ଭୁବନେଶ୍ୱରର ଛାତି ଉପରେ ଏଭଳି ଏକ ଲୋକପ୍ରିୟ ବିଧାୟକ ଯେତେବେଳେ ନିଜ ଦଳର କିଛି ଲୋକ ନିଜ ସ୍ୱାର୍ଥ ପାଇଁ ବିରୋଧ କରୁଛନ୍ତି, ସେତେବେଳେ ଲୋକ କାହା ସାଙ୍ଗରେ ଅଛନ୍ତି? ଲୋକ ବାପୁଆଇ ସାଙ୍ଗରେ, ଏବେ ବି ଗୋଟେ ଡକରା ଯାଉ ବାପୁଆଇ ଡାକିବ ଗୋଟେ ପଟେ, ଗୋଟେ ପଟେ ବିରୋଧୀ ଡାକିବେ, କାହା ପଟେ ପଲା ବାହାରିବେ 100 to 120%। ମୁଁ କହୁନି ମାନେ ଇଏ ବିରୋଧୀ ବିରୋଧୀଙ୍କର ସଭା ସମିତିରେ ମଧ୍ୟ ଦେଖାଯାଉଛି ଆପଣମାନଙ୍କର କିଛି ଲୋକ ଯାଉଛନ୍ତି, ଲୋକ କିଛି ରହୁଛନ୍ତି, ହଁ ନିଶ୍ଚୟ ସେମାନେ କ'ଣ ଭାବିଛନ୍ତି। ଏଇ ବାପୁଆଠୁ ସେମାନେ ବହୁତ ସାହାଯ୍ୟ ପାଇଛନ୍ତି, ମୁଁ କହୁନି କୋଟି କୋଟି ଟଙ୍କାର ବି କାମ ନେଇଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ବୁଲି ପଡ଼ିଛନ୍ତି ସିଏ। ମୁଁ କହୁନି ଯେଉଁମାନେ ଆଜି ବିରୋଧ କରୁଛନ୍ତି କି ଯେଉଁ ଇଏ ଯେତେବେଳେ ୱାର୍କ ଅର୍ଡ଼ର ଦିଆଯାଏ, ମୁଁ କହୁନି ସିଏ ଏତିକି ଦେଇଛନ୍ତି ୱାର୍କ ଅର୍ଡ଼ର, ବୋଧେ ଆଉ କେହି ଦେଇନଥିବେ ମୁଁ ଦେଖୁଛି। ଆଉ ସିଏ ଗୋଟେ ଏମିତିଆ ଲୋକ, ମୁଁ କହୁନି ଭଗବାନ ତୁଲ୍ୟ, ମାନେ ମୁଁ କହୁନି ଯେକୌଣସି କଂଗ୍ରେସ ଦଳ କାର୍ଡ଼ ଦେଉ କି ବିଜେପି ଦଳ ଦେଉ ଯେଉଁ ସିପିଏମ୍ ଦଳ ଦେଉ ଯିଏ ଦେଉ, କିନ୍ତୁ ତା ଘରେ ରାତି 12 ଆଉ ପହଞ୍ଚିବେ ସେ ଏଭଳି ଦରିଦ୍ର ମଣିଷଟିଏ, ବିରୋଧୀ ଶୂନ୍ୟ। ମୋ ନାଁ ମିଠୁ ପରିଡ଼ା, ଘର ଗାଡ଼କଣ। ମିଠୁ ବାବୁ, ଆମେ ଦେଖୁଛୁ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଛି, ଆପଣ ସବୁ ପ୍ରକାରର ଆୟୋଜନରେ ଏଠି ଅଛନ୍ତି, ଆପଣଙ୍କ ବିଧାୟକଙ୍କୁ ମଧ୍ୟ ଆମେ ଦେଖୁଛୁ ଲୋକମାନଙ୍କର ଭଲ ପାଇବା ରହୁଛି, ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି। ଯଦି 2024 ନିର୍ବାଚନ ଆସୁଛି, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ରିପୋର୍ଟ କାର୍ଡ଼ ଦେଉଛନ୍ତି ଆପଣମାନଙ୍କ ଆଗରେ, କ'ଣ କରିଛନ୍ତି, ଆପଣଙ୍କର କ'ଣ ଦରକାର, ଅଭିଯୋଗ ପତ୍ର ମଧ୍ୟ ନେଉଛନ୍ତି, ଯଦି କୁହାଯାଏ 2024 ନିଶ୍ଚିତ ଭାବରେ ଆପଣମାନେ ତ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ପାଣିପାଗ କ'ଣ ଅଛି? ସୁଶାନ୍ତ ରାଉତ ରିପିଟ୍ ହେବେ ନା ଆଉ କି ଆସିବେ? ସେଇଟା 100 to 120% ପର୍ଯ୍ୟନ୍ତ ମୋର ବିଶ୍ୱାସ। ଯେଉଁ ପ୍ରକାର ତାଙ୍କର କାର୍ଯ୍ୟଶୈଳୀ ବିଗତ ଯେଉଁ କରୋନା ଭିତରେ, ମାନେ ଏମିତି ସେ କୌଣସି ଦଳବତ ନିର୍ବିଶେଷରେ ସିଏ ବିଜେପି ହଉ କଂଗ୍ରେସ ହଉ ତାଙ୍କର ବିରୋଧୀ ମୋ ଦେଖିବାରେ ନାହାନ୍ତି। ମାନେ ମୁଁ ପ୍ରତ୍ୟକ୍ଷ ଦଳରୁ ବିରୋଧ ହେଉଛି, ଦଳରୁ ସେ କ'ଣ ହେଇପାରେ, କିନ୍ତୁ ସିଏ ତ ଆଗରୁ ଏଇ 4 ବର୍ଷ ହେଲେ ନଥିଲେ, 4 ବର୍ଷ ଭିତରେ ଆମେ ତାଙ୍କୁ କେଉଁଠି ଦେଖିନୁ? ଜଣେ ଜଣେ ଆମେ ଜାଣିଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ଜଣେ ସଚ୍ଚୋଟ ବିଜୁ ଜନତା ଦଳର କର୍ମକର୍ତ୍ତା, ଏଭଳି ଗୋଟେ ଲୋକ ବର୍ଷ ତମାମ ଖଟିଲା, 19 କରୋନାରେ ଖଟିଲା, ବାତ୍ୟା ଆସିଲା ଲୋକମାନଙ୍କ ପାଖରେ ଠିଆ ହେଲା, ଯେଉଁ ଯେଉଁ ସବୁ ଅସୁବିଧା ଥିଲା ତାକୁ ସୁଧାରିଲା, ଏତେ ସବୁ କଲା ପରେ ତାର ମୂଲ୍ୟଟା ତାକୁ ମିଳିବା ଦରକାର ନୁହେଁ ବୋଲି ଆପଣ ଭାବୁଛନ୍ତି? ନା ନା ନିହାତି, ଆମେ ତ କହୁଛୁ ମାନେ 100 to 120 ଯେଉଁ କରିବେ ସୁଶାନ୍ତ ରାଉତ ମୋ ପାଇଁ 2024 ପୁରା ଯାହା ଦେବେ ଭାଇ ଆମର ବିଧାୟକ ସୁଶାନ୍ତ ରାଉତ ଯାହା କହିବେ ମୁଁ କହିଛି ଡେଡିକେଟେଡ୍, ପୁରା ଗତଥର ତାଙ୍କ ଇଏରେ ଭୋଟିଂ ଇଏରେ ବସିଥିଲି ମୁଁ ତାଙ୍କୁ ରିପୋର୍ଟ ଦେଇଥିଲି ଯେ ଆମେ ଏଇ ୱାର୍ଡ଼ରେ ଏତେ ଭଲ ପରଫର୍ମାନ୍ସ କରୁଛୁ, ସେତେ ତ ପ୍ରଥମ ନା ଆମେ ଜାଣିନଥିଲୁ, କିନ୍ତୁ ଏବେ ଆମେ ବାଜି ଲଗେଇ କହୁଛୁ ତାଙ୍କ ପାଇଁ ଆମେ ଯାହା ହେବ ଜୀବନ ବି ଦେଇଦେବୁ, ମାନେ ମୋର ଏଇଟା ପ୍ରତିଜ୍ଞା ବାପୁଆଇ ପାଇଁ। ମାନେ ଏଭଳି ଗୋଟେ ଦରିଦ୍ର ମଣିଷ, ଆଉ ମୁଁ ଯେତେଟା ବିଗତ ଯେଉଁ ପାର୍ଟ ହେଲା ଆମର, ପ୍ରଥମେ ମିଟୁ ହେଇଥିଲେ, ତାପରେ ଫ୍ରି ହେଇଥିଲେ, ତାପରେ ସୁଶାନ୍ତ, କିନ୍ତୁ ସିଏ ବିରୋଧୀ ଶୂନ୍ୟ କରିଦେଇଛନ୍ତି। ମୁଁ ଏତିକି ଯେ ସୁର ରାଉତରା ତାଙ୍କ ଷ୍ଟେଟମେଣ୍ଟରେ କହିଲେ ଗୋଟେ ଶିକଚଣ୍ଡୀରେ ଯେ ଆରେ ବାପୁ ତୁ କି ଗୋଡ଼ କିରେ, ଆଉ ମୁଁ 18 ଗଲେ ତୁ ଯାଉଛୁ 28, ଆମକୁ ସେଠି ଖୁସି ଲାଗିଲା। ଆମେ କାଲି ପଦିନ ତାଙ୍କର ଇଏରେ କହୁଥିଲୁ ଯେ ବାପୁଆଇ ଗୋଟାକ କଥା ଶୁଣିବେ ନା କ'ଣ, ନା ସୁରେଇ ଗୋଟାକ କଥା କହୁଥିଲେ ମୁଁ 18 ଜାଗାରେ ଗଲେ ତୁ 28 ଯାଉଛୁ, ମାନେ ସେ ସେଇ ପର୍ଯ୍ୟନ୍ତ ଯେତେବେଳେ ଦେଖି ସକାଳୁ ରାତି 12 ପର୍ଯ୍ୟନ୍ତ